ଏଇ ନାନୀ ଆମର ଆସିଥିଲେ ଫାଷ୍ଟ କୁଣିଆ ବାହାଘରକୁ ଯାଉଛନ୍ତି ବି ଲାଷ୍ଟ କୁଣିଆ ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି ପୁତୁରା ଆଉ ନାନୀ ମାନେ ମୋ ଯା। ଚାଲନ୍ତୁ ତ ପଛରେ ଆଉ ପୁଣି କେବେ ନାନୀ ଆସିବ? ପୁଣି ସାନ ପୁତୁରା ବାହାଘର ହେଲେ ଆସିବ। ବଡ଼ ବଡ଼ ପୁତୁରା ବାହାଘର ଆସିଥିଲେ ପୁଣି ସାନ ପୁତୁରା ବାହାଘର ଆସିବ ଆଉ। ହଉ ତାହେଲେ ଚାଲନ୍ତୁ ତାଙ୍କୁ ବିଦାୟ ଦେବା। ନଣନ୍ଦକୁ ବିଦାୟ କରିଦେଇକି ଆସିଲୁ ଯେହେତୁ ଯାଆ ବି ଛାଡ଼ିବାକୁ ଯାଇଛନ୍ତି। ଆଉ ଆଜି ମୁଁ ଆସିଗଲି ଏବେ ରୋଷେଇ କରିବାକୁ। ରୋଷେଇରେ ଏବେ ଦେଖ କ'ଣ କ'ଣ ହେଉଛି। ଏଇଟା କୋଳଥ ଡାଲି ସିଝେଇ ଦେଇଛି ପ୍ରେସରରେ। ତାପରେ ଏଠି ମସଲା କଷୁଛି ପଣସ ତରକାରୀ କରିବା ପାଇଁ। ପଣସ ଆଳୁ ବାଇଗଣ ସବୁ ଏମିତି ସିଝେଇ ଦେଇଛି ପ୍ରେସର ମାରିଦେଇଛି। ଆଉ ଏଇଟା ଶାଗ ଧୋଇକି ରଖିଛି ଶାଗ ଭାଜିବା ପାଇଁ। ତ ଚାଲ ଦେଖିବା ସେମାନେ ନଣନ୍ଦ ଭାଉଜ ସବୁ କ'ଣ କରୁଛନ୍ତି। ହେଲ୍ପ କରୁଛି ଖୁଡ଼ିକି ରସୁଣ ତାକୁ ଛଡ଼େଇ ଦେଇଛି କୋଳଥ ଡାଲି ଫୁଟଣ କରିବା ପାଇଁ। ତା ସହିତ ତାକୁ ଟିକେ ଆଇସ୍କ୍ରିମ୍ ଦେଇଦେଇଛି ତା ନଣନ୍ଦ ସେ ବସି ଖାଉଛି ଟିକେ ରସୁଣ ଛଡ଼ଉଛି ଆଉ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଇଟମ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଜି ସବୁ ହେଇଛି ଖାଇବା ଲଞ୍ଚରେ। ଏବେ ତରକାରୀ ଯେଉଁ ସିଝେଇକି ରଖିଥିଲି ପଣସ ଆଳୁ ବାଇଗଣ ସବୁ ସିଝେଇକି ରଖିଥିଲି ଏବେ ତାକୁ ଏଥିରେ ଢାଳି ଦେଇଛି। ତାକୁ ଟିକେ ସମୟ ପାଇଁ କଭର କରିଦେବା। ତାକୁ ପାଣି ଟିକେ ମରିଯିବ ଚୁଚେକିଆ ଟାଇପ୍ର ରଖିବା। ଏବେ ତ ଏଇଟା ପାଇଁକି ଆମ ପ୍ରେସରରୁ ସିଟି ଆସୁନି ଟିକେ ଦେଖିବା ଯଦି କ'ଣ ହେଇଛି। କୋଳଥ ଡାଲି ଜୋରରେ ଫୁଟୁଛି କାହିଁକି ଆସୁନି। ଚାଲନ୍ତୁ ଦେଖିବା ସେପଟେ ଆମର ଭାତ ବସିଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ ଦୁଇ ଝିଅ ଆଉ ତା ନୂଆ ଭାଉଜ ବସିକି ଖାଉଛନ୍ତି। ଆଉ କ'ଣ କ'ଣ ଖାଉଛ ଝିଅ? ଭାତ, ଆଳୁ ଚଟଣି, ଶାଗ ଭଜା, ପଣସ ତରକାରୀ, ଡାଲି, ପାମ୍ପଡ଼ ଆଉ କାନ୍ଦିଆ ଚକଟା। ଆଉ ଝିଅ ଆମ ଘରେ ଖାଉଛୁ। ଖାଇବା କେମିତି ଲାଗୁଛି? ଭଲ ଲାଗୁଛି? ହଁ ଟେଷ୍ଟି। ହଉ ଠିକ୍ ଅଛି ଆଉ ଖାଇଦିଅ ନଣନ୍ଦ ଭାଉଜ 3 ଜଣ ଯାକ। ଏବେ ଆମର ଇଭିନିଂ ଟାଇମ୍ ହେଇଗଲାଣି। ଶୋଇକି ଉଠିକି ସମସ୍ତଙ୍କୁ ଚା ଦେଇଦେଲୁ ପିଇବା ପାଇଁ। ତାପରେ ମୋର ଗୋଟେ ହେଲା ଧୂପ ଦେବା ପୂର୍ବରୁ ରୁଟି ତରକାରୀ ସବୁ କରିଦେଇକି ଯାଇଥାଏ। କାରଣ ମୋର 1 ଘଣ୍ଟା ପୁରା ଧୂପ ଦେବାଟା। ଆସିଲା ପରେ ଟିକେ ଫିଜିଓଥେରାପି କରେ। ସେଥିପାଇଁ ମୁଁ ମୋର ରୁଟି ସମ୍ପୂର୍ଣ୍ଣ ବନେଇଦେଲିଣି। ଆଉ ମୁଁ ଏଠି ବେଲି ଦେଉଛି ଆମ ନୂଆ ବୋଉ ସେକି ଦେଉଛି। 2 ଜଣ ଯାକ ମିଶାମିଶି କରିଦେଉଛୁ। ତାପରେ ଯିବି ମୁଁ ଧୂପ ଦେବା ପାଇଁ। ରୁଟି ଫୁଟି କରିସାରିଲା ପରେ ଦେଖିବା କ'ଣ ଟିକେ ସ୍ନାକ୍ସ କରିବା ଆଉ। ରୁଟିଟା ବି କରୁଛି। ତାପରେ ଆଉ ଟିକେ ଭଜା ପିଲାମାନେ ଖାଇବେନି। ସନ୍ତୁଳା ଯେଉଁମାନେ ଖାଇବେନି ତାଙ୍କ ପାଇଁ ହେବ ଏବେ ପୋଟଳ ଆଳୁ ଭଜା। ଟାଇମ୍ରେ ଝିଅର ଟ୍ୟୁସନ୍ ଚାଲିଛି ସାନ ଝିଅର। ଏଇଠି ତା ଦିଦି ତାକୁ ଆସିକି ଟ୍ୟୁସନ୍ କରୁଛନ୍ତି। ଯେହେତୁ ଝିଅ ସକାଳୁ ସ୍କୁଲ ପଳାଉଛି ଆସିଲା ବେଳକୁ 2ଟା ବାଜିଯାଉଛି। ଖାଇ ପିଇକି ରେଷ୍ଟ ନେଇକି ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଇଯାଇଛି ଟ୍ୟୁସନ୍ ଆଉ।